ଆଜି ସକାଳୁ ବାପା ବଜାରରୁ ଆଣି ଆସିଲେ ଏଇ ପାଣି କଖାରୁ ଆଉ କହିଲେ ଆକୁ କମ୍ ତେଲ ମସଲା ସୋରିଷ ବଟା ଦେଇ ରାଇ ତିଆରି କରିବା ପାଇଁ। ଖରାବେଳ ଖାଦ୍ୟରେ କିଛି ସାଦା ଆଇଟମ୍ ପ୍ରସ୍ତୁତି କରିବା ପାଇଁ ବାପାଙ୍କର ଫରମାଇଶ ଥିଲା। ସେଥିପାଇଁ ପାଣି କଖାରୁକୁ ଭାଜି ଦେଇ ଏଇଠି ବେସର ବଟା ମସଲା ପ୍ରସ୍ତୁତି କରିସାରିବା ପରେ ପିଆଜ ଟମାଟର ଭଲ ଭାବରେ କଷି ଦେଇ ବେସର ବଟାକୁ ଭଲ ଭାବରେ କଷିଦେଲି। ସେଥିରେ ପାଣି କଖାରୁ ସିଝିବା ଯାଏଁ ପକାଇ ଭଲ ଭାବରେ କଷି ସାରିଲା ପରେ ଗୁଣ୍ଡ ମସଲା ପକାଇ ପାଣି ଦେଇ ଏଠି ରାଇ ତିଆରି କରିସାରିବା ପରେ ଜହ୍ନିଗୁଡ଼ିକୁ କୋଇଲା ଚୁଲାରେ ପୋଡ଼ିଦେଲି। କୋଇଲା ଚୁଲାରେ ପୋଡ଼ାପୋଡ଼ି କଲେ ତା'ର ଟେଷ୍ଟ 2 ଗୁଣ ବଢ଼ିଯାଇଥାଏ। ସେଥିରେ ସୋରିଷ ତେଲ, ରସୁଣ ଓ କଞ୍ଚା ଲଙ୍କା, ଲୁଣ ପକାଇ ଏଇଠି ଭଲ ଭାବରେ ରସୁଣକୁ ଚକଟି ଦେଇ ଗୋଟେ ପାଗ କରିଦେଲି। ବଡ଼ିଗୁଡ଼ିକୁ ତେଲରେ ଭଲ ଭାବରେ ନାଲି ହେବା ଯାଏଁ ଭାଜି ଦେଇ ସେଥିରେ ରସୁଣ, କଞ୍ଚା ଲଙ୍କା, ଲୁଣ ପକାଇ ଗୋଟେ ବଡ଼ି ଚୁରା ପ୍ରସ୍ତୁତି କରିଦେଇ ପାମ୍ପଡ଼କୁ ଛାଣିଦେଲି। ଆମର ଖରାବେଳ ଖାଇବାରେ ଆଜି ରେଡ଼ି ହେଇଗଲା ସାଧା ଥାଳି। ଦେଖନ୍ତୁ ସାଧା ଖାଇ ଆଜି ଭାରି ଭଲ ଲାଗିଲା। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।